ଭାଇ ଆମ ଓଡିଆ ମାନଙ୍କର ବାହାଘର ହଉ ବା ବାର୍ଥଡେ ପାର୍ଟି ମଟନ ଗୋଟେ ହେଇଗଲେ ଆତ୍ମା ପୁରା ଶାନ୍ତି ହେଇଯାଏ। ତ ସାଙ୍ଗମାନେ ହେଲା ଏମିତି ଆଜି ମୁଁ ଆସିଥିଲି ଗୋଟେ ବାର୍ଥଡେ ପାର୍ଟିରେ, ହେଲେ ମୋ ନଜର ଥିଲା ଏଠିକାର ଖାଇବା ଉପରେ। ଆଉ ପ୍ରଥମେ ଡ୍ରିଙ୍କ ରେ ଗୋଟେ ମକଟେଲ ପିଇ ଦେଇ ମୁଁ ଧାଇଁ ଗଲି ଷ୍ଟାର୍ଟର ପାଖକୁ। ଆଉ ଷ୍ଟାର୍ଟର ରେ ଗୋଟେ କପ୍ ସୁପ୍ ପିଇ ଦେଇ ମୁଁ ମାଡି ଗଲି ପାମ୍ପଡି ଚାଟ ଆଉ ଗୁପଚୁପ ଆଡକୁ। ଆଉ ତାପରେ ହରବରା କବାବ, ପନିର ଟିକା, ବାର୍ଲି ପ୍ରନ୍ ଖାଇସାରି ମୁଁ ଧାଇଁ ଗଲି ମେନ୍ କୋର୍ସ ଆଡକୁ। ଆଉ ମେନ୍ କୋର୍ସ ରେ ଥିଲା ପୁଲାଓ, ଡାଲ ଫ୍ରାଏ, ଭେଜ ନୁଡଲ୍ସ, ଭେଜ ଅଙ୍ଗର, ଆଉ ତା ସହିତ ପନିର ଲିଜତ, ଚିଲି ମସରୁମ, ଭେଜ ଚିପ୍ସ ଆଉ ଗୋଟେ ବଢିଆ ଘରୋଇ ଷ୍ଟାଇଲ ମଟନ ମଧ୍ୟ। ଆଉ ସତରେ ସାଙ୍ଗମାନେ ସବୁର ଟେଷ୍ଟ ବହୁତ ବଢିଆ ହେଇଥିଲା। ଆଉ ମଟନର ଟେଷ୍ଟଟା ଏତେ ବଢିଆ ହେଇଥିଲା ଯେ ମୁଁ କ୍ୟାଟରିଂ ସର୍ଭିସ ବିଷୟରେ ନ ପଚାରିକି ରହିପାରିଲିନି। ଆଉ ବୁଝୁ ବୁଝୁ ମୁଁ ଜାଣିବାକୁ ପାଇଲି ଏ ସମସ୍ତ କ୍ୟାଟରିଂ ର ଦାୟିତ୍ୱ ନେଇଛନ୍ତି ଦିବ୍ୟାଂଶୀ କ୍ୟାଟରିଂ ସର୍ଭିସ। ତ ସାଙ୍ଗମାନେ ଯଦି ଆପଣ ମାନେ ଗୋଟେ ଆଫୋର୍ଡେବଲ ପ୍ରାଇସ ରେ ଭଲ କ୍ୟାଟରିଂ ସର୍ଭିସ କରୁଛନ୍ତି ତ ମୋ ରିକମେଣ୍ଡେସନ ରେ ଦିବ୍ୟାଂଶୀ କ୍ୟାଟରିଂ ବେଷ୍ଟ ହବ ଆପଣଙ୍କ ପାଇଁ। ତ ସାଙ୍ଗମାନେ ଆଉ ଡେରି କାଇଁ ଫଟାଫଟ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ ନମ୍ବର ଆଉ ପୁରା ଡିଟେଲ